ଗଣପତି ବାପ୍ପା ମୋରିଆ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଏବେ ଅଛୁ ବସ୍ରେ। ବସ୍ରେ ଆମେ କୁଆଡ଼େ ଚାଲିଲୁ? ଆମେ ଚାଲିଲୁ ଆମ ପ୍ରିୟ ସହର, ପ୍ରିୟ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ତ ଭୁବନେଶ୍ୱର ଆମେ କ'ଣ ପାଇଁ ଚାଲିଲୁ? ଆପଣମାନେ ମୋ ବ୍ଲଗ୍ ଷ୍ଟାର୍ଟିଂରୁ ଶୁଣିଥିବେ, ଗଣପତି ବାପ୍ପା ମୋରିଆ। ଯେହେତୁ ବାପ୍ପା ଆସିଛନ୍ତି, ତ ପୁରା ସହର ଆମର, ପୁରା ରାଜଧାନୀ ଆଉ ଆଲୋକିତ। ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍ରେ ସଜ ଧଜ ସବୁ ହେଇଛି। ଆଉ ଆମେ ଚାଲିଲୁ, ଆମେ କେବଳ ଆସିଛୁ ରାଜଧାନୀ हाय गाइस। ଆମର ଯେଉଁ ଗଣପତି ବାପ୍ପାଙ୍କୁ ଦର୍ଶନ हाय ପାଇଁ। गाइस, हम आए हैं आज आपके लिए स्पेशल गणपति का स्पेशल ब्लॉग लेके। हम आपको दिखाएंगे। ସରି, ଓଡ଼ିଆରେ କହିବାକୁ ପଡ଼ିବ। ଚଳ ଆଟେ, ହିନ୍ଦୀ କହିଲା ବେଳେ ଚୁପିଲା ବେଳେ ମୁଣ୍ଡ କାମ କରୁନି। ଆମେ ଯିବା, 62 ଫୁଟ ଉଞ୍ଚାର ଗଣେଶ ଦେଖେଇବି ଆପଣମାନଙ୍କୁ। ଆପଣ ମୋ ସହିତ ଭିଡ଼ିଓରେ ଥାନ୍ତୁ। ମୁଁ ମୋ ଜୀବନ କେବେ ଦେଖିନି 62 ଫୁଟ, 62 ନା 52 ଫୁଟ ବି କିଛି ନାହିଁ। ଇଏ ଆମ ଗାଇଡ଼, ଆଉ ଯୁଆଡ଼େ ନେବ ସିଆଡ଼େ, ଆମେ କିଛି ଜାଣିନୁ। ଗାଇଡ଼। ଏଠି ବସ, ସେଠି ଗାଇଡ଼। ଗାଡ଼ି। ମୁହଁଟା ଦେଖାଅ ଟିକେ। ଗାଇଡ଼ ଦେଖନ୍ତୁ, ପୁରା ଚାଲି ତାର ମୋବାଇଲ ଅନଲାଇନ୍ କ'ଣ ଦେଖୁ। ଦେଖ, ଦେଖୁ ଦେଖ, ମୋ ବସ୍ କେତେବେଳେ ଆସି ଦେଖୁ ଦେଖୁ ଦେଖୁ। ସେଇଟା ମୋବାଇଲ ଦେଖନ୍ତୁ, ତା ମୋବାଇଲ ଦେଖନ୍ତୁ। ମୋ ବସ୍ ଚାଟିଂ କରୁଛି, ମୋ ବସ୍ ଖୋଜୁଛି। ସିଏ ପଳେଇଲା ସିଆଡ଼େ। ହାଏ ହାଏ ହାଏ। ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ। ଆମେ ଆକ୍ଚୁଆଲି ଗୋଟେ ଗଲତ ରାସ୍ତାରେ ପଳେଇଥିଲୁ, ଯେଉଁଥିପାଇଁ ଆମକୁ ଟିକେ ଅଧିକ ସମୟ ଲାଗିଲା। ବଟ୍ ଆମେ ଫାଇନାଲି ଆସି ଆମେ ବାପାଙ୍କର ଜାଗାରେ ପହଞ୍ଚି ଯାଇଛୁ, ଯେଉଁଠି ବାପାଙ୍କର ମୂର୍ତ୍ତି ସ୍ଥାପନା ହେଇଛି, ପୂଜା ହେଇଛି। ଆଉ ଦେଖିପାରୁଥିବେ ଏ ଗେଟ୍ଟା କେତେ ସୁନ୍ଦର ଡେକୋରେସନ୍ ହେଇଛି। ଏଇଟା ହେଉଛି କଳ୍ପନା ମଣ୍ଡପ, ଯେଉଁଟା ଭୁବନେଶ୍ୱରରେ। ଆଉ ଆମେ ଆସି ଫାଇନାଲି ପହଞ୍ଚି ଗଲୁ। ଟିକେ ଅଧିକ ବାଟ ପଡ଼ିଗଲା ଆମକୁ, ବଟ୍ ଆସିକି ଏଠି ପହଞ୍ଚିଲା ପରେ ଯେଉଁ ଖୁସି, ଏତେ ସୁନ୍ଦର ସଜା ଧଜା, ବାପାଙ୍କର ଆଗମନ ଆଉ ଏତେ ସୁନ୍ଦର। ବହୁତ ଭିଡ଼ ଥିଲା ଏଠି, ପ୍ରବଳ ମାତ୍ରାରେ ଭିଡ଼ ଥିଲା। ଆଉ ଗେଟ୍ରେ ଲେଖା ହେଇଛି ଆମର ଇଣ୍ଡିଆ, I love India. ଆମେ ଇଣ୍ଡିଆ, ଯେହେତୁ ଆମେ ଇଣ୍ଡିଆନ୍, ଭାରତୀୟ ହେବାକୁ ନିଜକୁ ଗର୍ବ କରୁ କି ଆମେ ଭାରତରେ ଆଉ ସ୍ୱାଧୀନ ଭାବରେ ବଞ୍ଚୁଛୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ତା ଭିତରେ ସବୁ ବାପାଙ୍କର ମୂର୍ତ୍ତି। ତ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲୁ ଆଉ ଆମେ କନଫ୍ୟୁଜ୍ ଅଛୁ, ଆମକୁ ଆକ୍ଚୁଆଲି ଜଣା ନାହିଁ। ତ କହୁଥିଲେ, କେହି କେହି କହିଲେ କି ସେଇଟା 62 ଫୁଟ, କେହି କହିଲେ 56 ଫୁଟ। ତ ପ୍ରକୃତରେ କେତେ ଫୁଟ ସେଇଟା ଲାଷ୍ଟ ଭିଡ଼ିଓରେ ଆମେ ଜାଣିବା। ବଟ୍ ଚାଲନ୍ତୁ ଦେଖିବା ଆଗ ବାପାଙ୍କର ମୂର୍ତ୍ତି ଆଉ କେମିତି କ'ଣ ସେଠି ପୂଜା ପାଠ ହେଇଛି, କ'ଣ କେମିତି ଅଛି ସବୁ ପ୍ରକାର ସୁବିଧା। ତ ଚାଲନ୍ତୁ, ଦେଖିଲେ ହିଁ ଜଣାପଡ଼ିବ ସବୁ କିଛି। ଆଉ ବହୁତ ଗହଳି ଥିଲା ଏଠି, ବହୁତ ସାରା ଦୋକାନ ବଜାର ବି ଲାଗିଥିଲା। ମେଳା ପୁରା ସୁନ୍ଦର ଲାଗୁଥିଲା, ଲାଇଟ୍ରେ ଚମକୁଥିଲା, ପୁରା ଝକମକ କରୁଥିଲା ପୁରା ଆମର। ଆଉ ବହୁତ ସୁନ୍ଦର ଲାଗିଲା। ଛୁଆମାନଙ୍କର ବହୁତ ସୁନ୍ଦର ସୁନ୍ଦର ଖେଳନା ପଡ଼ିଥିଲା। ବହୁତ ଭିଡ଼ ଥିଲା। ସବୁ ପ୍ରକାର ସାମାନ, ଘରକରଣା ଆଉ ମେକଅପ୍ କତରୁ ସବୁ ସାମାନ ସେଠି ମିଳୁଥିଲା। ଯାହା ବି ଆପଣ ଖୋଜିବେ, ପୁରା ମେଳା ଭଳି, ବହୁତ ବଡ଼ ମେଳା ଟାଇପ୍ର ଲାଗିଥିଲା। ଖାଇବା ଜିନିଷ ବି ସବୁ ମିଳୁଥିଲା। କହିଲି, ଯାହା ହଉ, ଆସିକି ଗୋଟେ ଭୁବନେଶ୍ୱର ଏତେ ଦୂରରୁ ଆମେ ଯେହେତୁ ଆସିଛୁ, ଆମର ସବୁ ଇଚ୍ଛା, ନହେଲେ ଯେଉଁ ଇଚ୍ଛା ନେଇକି ଆସିଥିଲୁ କି ଏମିତି ହେଇଥିବ ବୋଲି, ତାଠୁ ଆଉ ବହୁତ ଢେର ଅଧିକ ଥିଲା। ଆଉ ବାପାଙ୍କର ଫାଇନାଲି ଦର୍ଶନ ଏବେ ମିଳିବ ଆପଣମାନଙ୍କୁ। ଦେଖିପାରୁଥିବେ କେତେ ଗହଳି। ବାପା ଆସିଗଲେ, ଆମର ଗଣପତି ବାପ୍ପା ମୋରିଆ। ବହୁତ ବଡ଼, ଏତେ ବଡ଼ ମୂର୍ତ୍ତିଟା ହେଇଥିଲା ଯେ ବାପାଙ୍କର ଯେଉଁ ପାଦଟା ନା, ପାଦ ପାଖ ଯାଏଁ ଆମେ ଆସିବୁ, ଯେତେ ହାଇଟ୍ର ମୂର୍ତ୍ତିଟା ହେଇଥିଲା। ବାପାଙ୍କର ପାଦ ପାଖକୁ ଆମେ ଆସିବୁ, ତା ଆମ ହାଇଟ୍, ବାପାଙ୍କର ପାଦ ହାଇଟ୍ ଯେତିକି, ଆମର ହାଇଟ୍ଟା ସେତିକି। ଆଉ ଦେଖିପାରୁଥିବେ ଆପଣମାନେ ମୋବାଇଲରେ, ମୁଁ ଜାଣିପାରୁନି ଏଇଟା ଠିକ୍ସେ ଆସୁଛି କି ନାହିଁ କ୍ୟାମେରା, ବଟ୍ ମୂର୍ତ୍ତିଟା ବହୁତ ସୁନ୍ଦର ଲାଗୁଥିଲା ଦେଖିକି। ଏତେ ଗହଳି, ଏତେ, ଜୀବନରେ ପ୍ରଥମ ଥର ପାଇଁ ମୁଁ ଗୋଟେ ଏତେ ବଡ଼ ପୂଜାର ଆୟୋଜନ ଦେଖିଲି ଆଉ ବହୁତ ସୁନ୍ଦର ଲାଗିଲା। ଏତେ ବଡ଼ ମୂର୍ତ୍ତି ଦେଖିଲି ଖାସ୍ କରିକି, ଆଉ ଲୋକମାନଙ୍କର ଗହଳି ଚହଳି ଦେଖିକି ଆହୁରି ବଢ଼ିଆ ଲାଗିଲା। ଆଉ ପ୍ରିନ୍ସି ପୁରା ଖୁସି। ଆଉ ଏବେ ନାଚ ଏଠି ବାଜା ବାଜୁଛି, ବହୁତ ସୁନ୍ଦର ଲାଗୁଛି ପରିବେଶଟା। ଆଉ ଆମେ ଟିକେ ନାଚିବା, ଟିକେ ଖୁସି ମନେଇବା ବାପାଙ୍କର ଆଗମନରେ, ନହେଲେ କେମିତି ମଜା ଆସିବ? ତ ଦେଖୁଥିବେ, ଏମାନେ ସମସ୍ତେ ମିଶିକି ଟିକେ ଡ୍ୟାନ୍ସ କଲେ। ତାପରେ ଏଠି ସବୁ ପ୍ରକାର ଡ୍ୟାନ୍ସର ପ୍ରୋଗ୍ରାମ୍ ବି ହେଉଥିଲା ସାଇଡ଼୍ରେ, ଯେଉଁ ପିଲାମାନେ ଆସି ଡ୍ୟାନ୍ସ କରୁଥିଲେ। ସେଠି ବି ଆମେ ଯିବୁ, ଆପଣମାନଙ୍କୁ ଦେଖେଇବୁ। ଆଉ ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଥିଲା। ବଟ୍ ସେଇଟା ମୁଁ ମ୍ୟୁଜିକ୍ଟା ଆଡ଼୍ ଏଇଥିପାଇଁ କରିପାରିଲିନି, କାରଣ ସେଇଟା କପିରାଇଟ୍ କ୍ଲେମ୍ ଆସିଯାଉଛି। ତ ସେଥିପାଇଁ ମୁଁ ମ୍ୟୁଜିକ୍ଟା ଭଲ୍ୟୁମ୍ ଅଫ୍ କରିଦେଇଛି। ବଟ୍ ବହୁତ ସୁନ୍ଦର ସବୁ ପ୍ରୋଗ୍ରାମ୍ ଏଠି ହେଇଥିଲା ଆଉ ଭିଡ଼ ପ୍ରବଳ ଥିଲା। ଯଦି ଆପଣମାନେ ଆସୁଥିବେ, ହଁ, ଆମେ ସେଠି ଦେଖିପାରୁଥିବେ, ଏଠି ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି ଏଠି। ଆଉ ବହୁତ ସୁନ୍ଦର ନାଚୁଥିଲେ ସେମାନେ। ବଟ୍ ଏଇଟା ମୁଁ ଟିକେ ସ୍ପିଡ଼୍ କରିଦେଇଛି। ହେଲେ ଖୁସି ଲାଗିଲା ବାପାଙ୍କର ଜାଗାକୁ ଆସିକି, ଏତେ ସୁନ୍ଦର ପରିବେଶ, ଶାନ୍ତି ଲାଗିଲା। ବହୁତ ସାରା ଜିନିଷ ଥିଲା, ସବୁ କିଛି ଦେଖିବାକୁ ମିଳିଲା, ସୁନ୍ଦର ସୁନ୍ଦର ଜିନିଷ। ବଟ୍ ମୁଁ କିଛି ବି କିଣିଲିନି, କାରଣ ଏବେ ଏବେ ମୁଁ ବହୁତ ସାରା ସାମାନ ଯେତିକି କିଣିଛି ନା, ଏଗୁଡ଼ା କିଛି ଜିନିଷ ମୁଁ ୟୁଜ୍ କରେନି, ନେଇକି ସେମିତି ହିଁ ଫୋପାଡ଼ି ଦିଏ। ତ ସେଥିପାଇଁ ମୁଁ କିଛି ନେଲିନି। ବଟ୍ ମୁଁ ଖାଇବା ଧୁମ୍ ଖାଇଛି। ସବୁ ଯାକ ଜିନିଷ ମୁଁ କହିଲି ଟେଷ୍ଟ କରି କରି ହିଁ ଯିବି। ଚାହେ ଗୋଟେ ପ୍ଲେଟ୍ ନେବି, ଲେକିନ୍ ପେଟ ଭରିବିନି, ବାସ୍ ଟେଷ୍ଟ କରି କରି ଯିବି। ଆଉ ଚାଟ୍, ଓଡ଼ିଶାର ଯେଉଁ ଫେମସ୍ ଚାଟ୍, ଚାଟ୍ଟା କହିଲେ ଆମର ପାଟିରୁ ଖାଲି ପାଣି ଆସିଯାଏ। ତ ସେଥିପାଇଁ ଭାବିଲି ମୁଁ ଚାଟ୍ରୁ ହିଁ ଆଗ ଷ୍ଟାର୍ଟ କରିବି, ଆମର ଓଡ଼ିଶାର ଫେମସ୍ ଚାଟ୍ ଯେହେତୁ। ତ ଚାଲନ୍ତୁ, ଆଗ ଚାଟ୍ଟା ଅର୍ଡ଼ର ଦେଇଦେଇଛି। ଆଉ ମକା, ମକା ତ ଦେଖିପାରୁଥିବେ, ଥଣ୍ଡା ଥଣ୍ଡା ପାଗ ଏବେ ନାହିଁ। ବଟ୍ ଆମେ, ହଁ, ଯେତେବେଳେ ଆମେ ଚାଟ୍ ଖାଇବା ଆରମ୍ଭ କରିଛୁ, ବର୍ଷା ବହୁତ ଜୋରରେ ଆରମ୍ଭ ହେଇଗଲା ଆଉ ଆମେ ବହୁତ ଭିଜି ବି ଯାଇଥିଲୁ। ଦେଖିପାରୁଥିବେ ଚାଟ୍ କେମିତି କେତେ କେତେ ପ୍ଲେଟ୍ ଲାଗିଛି, ବହୁତ ଭିଡ଼। ଚାଟ୍ ଏଠି ବହୁତ ଫେମସ୍ ଆଉ ବହୁତ ଟେଷ୍ଟ। ମେଳାରେ ଏଠି ଟିକେ ଟେଷ୍ଟ ଏତେ ଭଲ ମିଳେନି, ବଟ୍ ହଁ, ଓଡ଼ିଶାର ଚାଟ୍ କହିଲେ ଫେମସ୍। ତ ଚାଲନ୍ତୁ, ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଆମର ମେଳା ଆଉ ଭଗବାନଙ୍କର ଦର୍ଶନ ଆମକୁ ମିଳିଲା। ହଁ, ଏଇଟା ଆକ୍ଚୁଆଲି ଜାଣିଥିବେ ସମସ୍ତେ କି ନାଇଁ ମୁଁ ଜାଣିନି, ବଟ୍ ହଁ, ଗଣପତି ବାପ୍ପା ଯେଉଁ ମୂର୍ତ୍ତିଟା ଥିଲା, ସେଇଟା 56 ଫୁଟର ଥିଲା। ଆଉ 56 ଫୁଟ, ଭାବି ପାରୁଥିବେ କେତେ ବଡ଼। ଆଉ ଚାଟ୍ଟା ବି ବହୁତ ଟେଷ୍ଟ ଠିକ୍ ଠାକ୍ ଥିଲା ଆଉ ମଜା ଆସିଲା ଆମକୁ ବୁଲିକି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ ଆଉ କମେଣ୍ଟ କରି କହିବେ ନିଶ୍ଚିତ। ଆଉ ପ୍ରିନ୍ସିକୁ ସବୁ ଜିନିଷ ଖାଇବା ବହୁତ ପସନ୍ଦ, ସେ ଖାଲି ଖାଇବା ପାଇଁ ପୁରା ମାଡ଼ଗୋଳ କରୁଛି। ଆଉ ଦେଖିପାରୁଥିବେ ଏଠି ବର୍ତ୍ତନ ଗୁଡ଼ା ଏତେ ସୁନ୍ଦର ସୁନ୍ଦର, ସବୁ ମାଟିର ବର୍ତ୍ତନ। ଆମ ଶରୀର ପାଇଁ ଯେଉଁଟା ହିତକର, ସେଇଟା ଆମେ ନିହାତି କରିବା ଦରକାର। ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଆମେ ରହିଲୁ। Love you all, bye bye, take care. Jay Shriram, Jay Jagannath.